ଗଣେଶ ପୂଜା ଆସିଲା। ଗାଣ୍ଡୁଆ ତା ଘରେ ଗଣେଶଙ୍କ ମୂର୍ତ୍ତି ଆଣିଲା। ଗଣେଶ ପୂଜାରେ ଗାଣ୍ଡୁଆ ତାର ସାଙ୍ଗ ପୂଜା, ଜଟିଆ ଏବଂ ସନରାମ ଆଉ ଗୋବରାକୁ ଡାକିଲା। ଗଣେଶ ପୂଜା ସରିଲା। ସମସ୍ତେ ଗଣେଶଙ୍କୁ ଠାରେ ଲାଗିଥିବା ଭୋଗ ଖାଇଲେ। ଭୋଗ ଖାଇ ସାରିଲା ପରେ ହଠାତ୍ ପୂଜା ତଳେ ପଡ଼ିଗଲା। ପୂଜାକୁ ଡାକ୍ତର ପାଖକୁ ନେଇଗଲେ, କିନ୍ତୁ ଡାକ୍ତର ପୂଜାକୁ ମୃତ ଘୋଷଣା କଲେ। ଚୁଇଙ୍ଗମ୍ ସାର୍ ଆସିଲେ, ଲାସ୍‌ଟିକୁ ଭଲ ଭାବରେ ଦେଖିଲେ ଆଉ ଇନଭେଷ୍ଟିଗେସନ୍ କଲେ। ପୂଜା ଖାଇଥିବା ଭୋଗକୁ ମଧ୍ୟ ଭଲ ଭାବରେ ଯାଞ୍ଚ କଲେ ଆଉ ଚୁଇଙ୍ଗମ୍ ସାର୍ ଜାଣିପାରିଲେ ପୂଜାର କ'ଣ ପାଇଁ ମୃତ୍ୟୁ ହେଲା। ସାଙ୍ଗମାନେ, ଆପଣ ବି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଆମକୁ କମେଣ୍ଟ କରି କୁହନ୍ତୁ ପୂଜାର ମୃତ୍ୟୁ କ'ଣ ପାଇଁ ହେଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପୂଜାର ମୃତ୍ୟୁ କ'ଣ ପାଇଁ ହୋଇଛି ଆସନ୍ତୁ ଜାଣିବା। ସେଇ ଭୋଗ ତ ସମସ୍ତେ ଖାଇଛନ୍ତି, କିନ୍ତୁ କାହାର କିଛି ହେଲା ନାହିଁ, କାରଣ ପୂଜା ଭୋଗରେ ସେଉ ଥିଲା। ସେଉଟି ପଏଜନ୍ ହୋଇଥିଲା, ସେଥିପାଇଁ ପୂଜାର ମୃତ୍ୟୁ ହେଲା। ଦିନେ ସନରାମ ଘରେ ଥିଲା। ବାହାରେ ଗୁଳି ଫୁଟିବାର ଶବ୍ଦ ଶୁଭାଗଲା। ସନରାମ ସଙ୍ଗେ ସଙ୍ଗେ ନାଟୁରାମ ପାଖକୁ କଲ୍ କଲା, ତା ସହିତ ପୋଲିସକୁ ମଧ୍ୟ କଲ୍ କଲା। ତାପରେ ପୋଲିସ ଏବଂ ନାଟୁରାମ ଗୋଟିଏ ସମୟରେ ଦୁଇ ଜଣ ଆସି ପହଞ୍ଚିଲେ। ତାପରେ ନାଟୁରାମ ପୋଲିସକୁ କହିଲା, ଶୀଘ୍ର ଘର ଭିତରକୁ ଚାଲନ୍ତୁ, ଗୋବରାକୁ କିଏ ମର୍ଡ଼ର କରିଦେଇଛି। ତାପରେ ପୋଲିସ ନାଟୁରାମକୁ ଆରେଷ୍ଟ କଲା। ବନ୍ଧୁଗଣ, ଆପଣ ଆମକୁ କହିବେ ପୋଲିସ କେମିତି ଜାଣିଲା ଗୋବରାର ମର୍ଡ଼ର ନାଟୁରାମ କରିଛି ବୋଲି? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର୍ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ସନରାମ ଯେତେବେଳେ ନାଟୁରାମକୁ କଲ୍ କଲା, ସେ ଖାଲି କହିଥିଲା ଯେ ବାହାରେ ଗୁଳିର ଶବ୍ଦ ଶୁଭାଯାଉଛି, କିନ୍ତୁ ସନରାମ କହିନଥିଲା ଯେ ଗୋବରର ମର୍ଡ଼ର ହୋଇଛି ବୋଲି ଏବଂ ଗୋବରର ଲାଶ ଏଇ ରୁମ୍ରେ ପଡ଼ିଛି ବୋଲି। କିନ୍ତୁ ନାଟୁରାମ ଜାଣିଲା କେମିତି? ତେଣୁ ପୋଲିସ ନାଟୁରାମକୁ ଆରେଷ୍ଟ କଲା। ନାଟୁରାମ ହିଁ ଗୋବରାର ମର୍ଡ଼ର କରି